ଓଡ଼ିଶାର ଗର୍ବ ଏବଂ ଗୌରବ ଚିତ୍ରକଳା ଜଗତର ଏକ ସୁପରିଚିତ ନାମ ଶ୍ରୀଯୁକ୍ତ ବଳଦେବ ପ୍ରସାଦ ମହାରଥା। 1986 ମସିହା ମେ ମାସ 2 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବରପଦା ଗ୍ରାମରେ ଶ୍ରୀ ଶ୍ରୀଧେଶ୍ୱର ମହାରଥା ଓ ଶ୍ରୀମତୀ ନିର୍ମଳା ମହାରଥାଙ୍କ ଔରସରୁ ଜନ୍ମଗ୍ରହଣ କରିଛନ୍ତି ଶିଳ୍ପୀ ବଳଦେବ ପ୍ରସାଦ ମହାରଥା। ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର ମହାଙ୍ଗାରୁ ମାଟ୍ରିକ୍ ପାସ୍ କରି କଳା ଶିକ୍ଷା ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଗଞ୍ଜାମରୁ ସମାପ୍ତ କରିଛନ୍ତି। ସେ 1981ରେ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଡିଜାଇନର ଭାବେ 4 ବର୍ଷ କାର୍ଯ୍ୟ ସମ୍ପାଦନ କରି 1984 ମସିହାରେ ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପ୍ରଥମେ ବ୍ୟବସାୟିକ କଳା ବିଭାଗ ଓ ପରେ ପାରମ୍ପରିକ କଳା ବିଭାଗରେ ଦୀର୍ଘଦିନ ଶିକ୍ଷାଦାନ କରି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରୁ ପ୍ରଚୁର ଶ୍ରଦ୍ଧା ଓ ବିଶ୍ୱାସ ପାଇଛନ୍ତି। 2014 ମସିହାରେ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରି ସୋବାସ ଭବନରେ ଚିତ୍ର ଓ ସାହିତ୍ୟକୁ ନେଇ ବିଭିନ୍ନ ପରୀକ୍ଷାମୂଳକ ଚିତ୍ର ଓ ଲେଖାରେ ଚଳଚଞ୍ଚଳ ଅଛନ୍ତି। ନିଜେ ବ୍ୟକ୍ତିଗତ ଓ ସାମୂହିକ ଭାବରେ ଓଡ଼ିଶା, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ, କଲିକତା ଆଦି ସ୍ଥାନରେ ଚିତ୍ର ପ୍ରଦର୍ଶନ କରିଆସୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଚିତ୍ରକଳା ଶିବିର ଓ କର୍ମଶାଳାରେ ଯୋଗଦାନ କରି ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଜାତୀୟ ଲଳିତକଳା ଏକାଡେମୀର ସାଧାରଣ ପରିଷଦରେ ଓଡ଼ିଶା ପାଇଁ ସେ ସଭ୍ୟ ରୂପେ ରହିଛନ୍ତି ତଥା ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର SRC ବୋର୍ଡର ମର୍ଯ୍ୟାଦାପୂର୍ଣ୍ଣ ସଭ୍ୟ ମଧ୍ୟ ରହିଛନ୍ତି। ରାଜ୍ୟ ଲଳିତକଳା ଏକାଡେମୀ ପୁରସ୍କାର ସହ ଉତ୍କଳ ସାହିତ୍ୟ ସମାଜ, ସାରସ୍ୱତ ସମ୍ମାନ, କଳାରତ୍ନ ସମ୍ମାନ, ଅନନ୍ୟ ସମ୍ମାନ, ଧାରା ଶ୍ରୀରାଧା ଟ୍ରଷ୍ଟ ତରଫରୁ ଦେବଶିଳ୍ପୀ ସମ୍ମାନ, ଚିନ୍ତା ଓ ଚେତନା ସମ୍ମାନ, ରାଜୀବ ଗାନ୍ଧୀ ସମ୍ମାନ, ଗୋଦାବରୀଶ ସାହିତ୍ୟ ସମାଜ ସମ୍ମାନ ଏବଂ ଆହୁରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନିଜ କଳା ଚାତୁରୀ ପାଇଁ ସେ ଏହିଭଳି ଅନେକ ସମ୍ମାନରେ ସୁଖ୍ୟାତି ସାଉଁଟିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ ବାସଭବନ, ରାଜ୍ୟପାଳ ଭବନ, ଓଡ଼ିଶା ଓ ଚଣ୍ଡିଗଡ଼ ସୂଚନା ଓ ଲୋକସମ୍ପର୍କ ବିଭାଗ, ଇଣ୍ଡିଆନ୍ ପୋଷ୍ଟ ଆଣ୍ଡ ଟେଲିଗ୍ରାଫ, ପୂର୍ବତଟ ରେଳ ସଚିବାଳୟ, ଓଡ଼ିଶା ଭବନ, ଦିଲ୍ଲୀ ସହିତ ଅନେକ ସ୍ଥାନରେ ଶ୍ରୀ ମହାରଥାଙ୍କ ଚିତ୍ର ସଂଗୃହୀତ ଓ ପ୍ରଦର୍ଶିତ। ଏହା ବ୍ୟତୀତ ଅନେକ ବେସରକାରୀ ସଂଗ୍ରହ ଓଡ଼ିଶା ତଥା ବମ୍ବେ, କୋଲକାତା, ପୁନେ, ନେଦରଲ୍ୟାଣ୍ଡ, ଜର୍ମାନୀ ଦ୍ୱାରା ସଂଗୃହୀତ କରାଯାଇଛି। ଶ୍ରୀ ମହାରଥା ଓଡ଼ିଶା ତଥା ଜାତୀୟ ସ୍ତରରେ ଅନେକ ପ୍ରକାଶକ, କବି ତଥା କଥାକାର ପୁସ୍ତକ, ଅଳଙ୍କରଣ ଓ ପ୍ରଚ୍ଛଦ ପାଇଁ 15,000ରୁ ଉର୍ଦ୍ଧ୍ୱ ଚିତ୍ର କରିସାରିଛନ୍ତି। ସେ ଯୁଗଳବନ୍ଦୀ ଦ୍ୱାରା ଏକ ଅନନ୍ୟ କାର୍ଯ୍ୟକ୍ରମ ନୃତ୍ୟ ଓ ସଙ୍ଗୀତକୁ ଚିତ୍ର ମାଧ୍ୟମରେ କରିଆସୁଛନ୍ତି, ଯାହାର ଆଭିମୁଖ୍ୟ ହେଲା ଚିତ୍ରକଳାକୁ ଲୋକାଭିମୁଖୀ କରାଇବା। ଯିଏ କୋଣାର୍କ ମହୋତ୍ସବ ଯାଇଥିବେ ଏବଂ ଦେଖିଥିବେ, ସେହି ମଞ୍ଚରେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ସମୟରେ ସେ ଚିତ୍ରକଳାରେ ଏକ ଅଦ୍ଭୁତଦେୟ ଯୁଗଳବନ୍ଦୀ ସୃଷ୍ଟି କରିଥାନ୍ତି, ଯାହାକୁ ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥାନ୍ତି। ଅଧୁନା ଭାରତୀୟ ମଧ୍ୟଯୁଗୀୟ କାବ୍ୟଧାରାକୁ ନେଇ ଚିତ୍ର ଗବେଷଣାରେ ଲିପ୍ତ ଶ୍ରୀଯୁକ୍ତ ମହାରଥାଙ୍କ ଉତ୍କୃଷ୍ଟ କଳାସାଧନ ପାଇଁ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ତାଙ୍କୁ 2021 ମସିହା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। କେବଳ ଓଡ଼ିଶା ଲଳିତକଳା ଏକାଡେମୀ କାହିଁକି, ଏହିଭଳି ଅନେକ ସଂସ୍ଥା ପକ୍ଷରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏବେ ବି ସେ ନିଜ କାର୍ଯ୍ୟରେ ନିମଗ୍ନ ରହିଛନ୍ତି ଏବଂ ଚିତ୍ରକଳା ପ୍ରତି ତାଙ୍କର ଅବଦାନ ସର୍ବଦା ଅତୁଳନୀୟ। ସେ ଗଢ଼ିଛନ୍ତି ଅନେକ ଛାତ୍ର ଏବଂ ଛାତ୍ରୀ। ସେମାନଙ୍କର କଳା ଚାତୁରୀରେ ଆଜି ମହିମାମଣ୍ଡିତ କରିଛି ସାରା ଓଡ଼ିଶାକୁ ଏବଂ ଯାହାର ସମସ୍ତ ଶ୍ରେୟ ଯିବ ଶ୍ରୀଯୁକ୍ତ ବଳଦେବ ପ୍ରସାଦ ମହାରଥାଙ୍କୁ। ବାସ୍ତବରେ ଯେତେ ପ୍ରଶଂସା କଲେ ବି ମହାରଥାଙ୍କର ପ୍ରଶସ୍ତି ଏତିକିରେ ଶେଷ ହେବ ନାହିଁ। ସେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଜଣେ ଗର୍ବ ଏବଂ ଗୌରବମୟ ଶିଳ୍ପୀ।